कोटि अशी वर्ष बुढ़ी रूप को धारण कले मायार गोटे बुढ़ी रूप हो गले चम धुड़ू धुड़ू हो गला पाचिला बाल अंटा भांगी पड़ा धरला एक गोटे जष्टि जष्टि कहले गोटे बाड़ी केन्दु बाड़ी बाड़ी खंडिये धरला माल अंतर जाय नारायण बुढ़ी रूप को धारण करी राजा चंडासुर द्वार देश रे प्रवेश हेले चंडासुर द्वार देश रे जाई मौसा मिछरे कांदिले बाहुनी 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 अंतर जामी नारायण आज बुढ़ी रूप रे राजा द्वार देश रे बाहुनु छथि यतिकी बळे हला कोन कला ये सुनी बाबुनी को जनकी बोले होटे आहा देही करी मन करन की होटे ये धीरे धीरे बूढ़ी गला की होटे आहा राजा चंडा सुर पास की बोले होटे ये प्रणाम ग्रहण मुंडिया मारे आज्ञा गोटे गोड़ उपर को टेकी मारे मो दरबार को आसिल कहीं मणि भा कौन कह मो दुख मणिमा देश को आणिमा कहीं भल मौसी मौसी आपण मो द्वार देश को आसी कौन इच्छा मुझे आपण जन पराक्रमी राजा आपण द्वार देश को जी आसे खाली हस्त फेरे मणिमा हेले मौसी कौन कह मु मागी जे हेले मणिमा मागीबा पूर्वरु आपन को सत्य करबा को पड़िबो आज्ञा एठी राजा धर्म संकट रे पड़िले अंतर जाय मे बुढ़ी रूप को धारण करे कहले हे राजा तू सत्य कर ये सत्य कले मु तते मागीबे राजा आज्ञा धर्म संकट रे पड़िगले कहले मौसी मु सत्य करूची शंखरे जल धारण कले कला ये त्रिबार करूची सत्य
ପଙ୍ଖେ ଟେକି ପାଣି ତ୍ରିବାର କରୁଛି ସତ୍ୟ ସାକ୍ଷୀ ଚକ୍ର ପାଣି ଭଜନ କର ମନରେ ହରେ କୃଷ୍ଣ ଭଜନ କର ମନ ହରେ ରାମ ଭଜନ କର ମନରେ ହରେ କୃଷ୍ଣ ଭଜନ କର ମନ ହେଥରେ ରାମ ଭଜନ କର ମନରେ ଭଜନ କର ମନ ମାଉସୀ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଆପଣ ମତେ ଯାହା ମାଗିବେ ମୁଁ ଅକୁଣ୍ଠିତ ମନରେ ପ୍ରଦାନ କରିବି ଆଜକୁ ସାତ ଦିନ ହେଲା ମୋ ସ୍ୱାମୀ ମତେ ଛାଡ଼ିଆର ପାରିକି ଚାଲି ଯାଇଛନ୍ତି ମଣିମା ତାଙ୍କ ବିହୁନରେ ମୁଁ କେମିତି ବଞ୍ଚିବି ମଣିମା ଆଜ୍ଞା ଦେଖ ଭଗବାନଙ୍କର ମାୟା ଆପଣ ଚାହିଁଲେ ମୋ ସ୍ୱାମୀ କି ଫେରାଇ ଆଣିପାରିବେ ମଣିମା କହିଲେ ମାଉସୀ ହୟ ତମ ବୟସ କେତେ ମୋ ବୟସ 80 ବରଷ ମଲା ଇଏ 80 ବରଷରେ ଯଦି ମଉସା ମରିଗଲେ ଭଲ ହେଲା ଭଲ ହେଇଛି ମଣିମା କଣ 80 ବର୍ଷ ହେଲା ବୋଲି କାକ ମୋର ଟିକେ ମନ ନାହିଁ ମଲା ୟାର ପୁଣି 80 ବର୍ଷରେ ମନ ଅଛି ହେଲା ସଉଦା ପତ୍ର ଆଣିକି କିଏ ଦବ ବୁଢ଼ୀକି ଆଜ୍ଞା ରାଜା କହିଲେ କହିଲେ ମାଉସୀ ମଣିମା ଜାତ ଯେ ହୁଆଇ ସଂସାରୀ ନାରଣ ଧ୍ରୁବ ପିତାହରେ ଇଏ ସଂସାରରେ ଯିଏ ଜନ୍ମ ଲାଭ କରିଛି ନା କାହିଁକି ଆଜି ନ ମରିଲେ କାଲି ମରିବ ଇଏ ଶରୀର ଧାରଣ କଲେ ଆମେ ନିଶ୍ଚିତ ଭାବରେ ମରିବା ମାଉସୀ ଇଏ ମଉସାଙ୍କର ବୟସ ହୋଇଯାଇଥିଲା ମଉସା ତ ମରିଗଲେ ଚିନ୍ତା କରନି ଆପଣ ଶପଥ କରିଛନ୍ତି ମଣିମା ମୋ ସ୍ୱାମୀକି ଫେରାଇ ଆଣିପାରିବି ବୁଢ଼ୀ କହିଲା ହେ ରାଜା ତୁ ସତ୍ୟ କରିଛୁ ସାତ ଦିନ ଭିତରେ ମୋ ସ୍ୱାମୀକି ଯଦି ଫେରାଇ ନ ଆଣିବୁ ତୋ ନାହାରେ ମୁଁ କଳଙ୍କର ନାଗରା ବଜାଇବି ରେ ରାଜା ବଡ ଚିନ୍ତିତ ହୋଇଗଲେ ମଉସା କହିଲେ ଠିକ ଅଛି ସାତ ଦିନ ଭିତରେ ମଉସାକୁ ଆଣିବି ଯାଅ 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 ଜୟ ରାଜା ଦଣ୍ଡ ସୁରଙ୍ଗର ଜୟ ରାଜା ଦଣ୍ଡ ସୁରଙ୍ଗର ବୁଢ଼ୀକୁ ତା ସ୍ଲୋଗାନ ଦେଖିଛି ମାନେ ତା ମନ ପୂର୍ଣ୍ଣ କାମ ହେଉଛି ଆଜ୍ଞା ଭଗବାନ କଳି ମଞ୍ଜି ପୋତି ଦେଲେ ରାଜା ଚଣ୍ଡାସୁର ଆଜି ବିଷାଦଗ୍ରସ୍ତ ମନରେ ନିଜର ଧର୍ମ ପତ୍ନୀ ପାଖରେ ଯାଇ ପହଞ୍ଚି ଗଲେ ମୋ ମାମ ତମ ମାନଙ୍କୁ ମୋର ଏଇଠି ଗୋଟେ କହିବାର ଅଛି ସ୍ୱାମୀ ଯଦି ରାଗିଥିବ ସ୍ତ୍ରୀ ମାନଙ୍କର ଧର୍ମ କଣ ଲୋ ମା ମାନେ ସ୍ୱାମୀ ରାଗିଥିବ ସ୍ତ୍ରୀ ମାନଙ୍କର ଧର୍ମ ହଁ କିରେ ସ୍ୱାମୀ ଯଦି ରାଗିଥିବେ ସ୍ତ୍ରୀ ମାନଙ୍କର ଧର୍ମ କଣ ତମେ ମାନେ ସବୁ ଜଣେ ଜଣେ ନାରୀ ପ୍ରତ୍ୟେକ ନାରୀ ମାନଙ୍କର ଈଶ୍ୱର ହେଲେ ସ୍ୱାମୀ ସ୍ୱାମୀ ଯଦି ରାଗିଥିବେ ସ୍ତ୍ରୀ ମାନଙ୍କର ଧର୍ମ କଣ କାଳିଦାସ ଲେଖିଲେ କହିଲେ ଏ କ୍ରୋଧେ ଦାସୀ ରତେ ବେଶିଆ